ବହୁତ ଲୋକଙ୍କର ମନରେ ପ୍ରଶ୍ନ ଉଠେ, ଆମେ ଶାକାହାରୀ ରହିବା କଥା ନା ମାଂସାହାରୀ? ଏହା ଜାଣିବା ପାଇଁ ଆମେ ପୁରାଣ ଏବଂ ଶାସ୍ତ୍ରର ସହଯୋଗ ନେବା। ଆୟୁର୍ବେଦ ଅନୁସାରେ ଭୋଜନକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସାତ୍ତ୍ୱିକ ଭୋଜନ, ରାଜସିକ ଭୋଜନ, ତାମସିକ ଭୋଜନ। ସାତ୍ତ୍ୱିକ ଭୋଜନରେ ପନିପରିବା, ଫଳ, ମୂଳ, ଶାଗ, ଅନ୍ନ, ଶସ୍ୟ, ଡାଲି ଇତ୍ୟାଦି ଅନ୍ତର୍ଭୁକ୍ତ। ସେହିପରି ରାଜସିକ ଭୋଜନରେ ଖଟା, ମସଲାଯୁକ୍ତ, ରାଗଯୁକ୍ତ, ଅତି ସ୍ୱାଦିଷ୍ଟ ଭୋଜନ ଅନ୍ତର୍ଭୁକ୍ତ। ତାମସିକ ଭୋଜନରେ ମାଂସ, ମଦ, ପଚାସଢ଼ା ଖାଦ୍ୟ ଅନ୍ତର୍ଭୁକ୍ତ। ସାତ୍ତ୍ୱିକ ଭୋଜନ ଆମ ଶରୀରକୁ ସୁସ୍ଥ ସବଳ ରଖିବାରେ ସହଯୋଗ କରେ। ରାଜସିକ ଭୋଜନ ରୋଗକୁ ଆମନ୍ତ୍ରଣ କରିଥାଏ। ସେହିପରି ତାମସିକ ଭୋଜନ ଆମ ଶରୀରକୁ ରୋଗର ଆମନ୍ତ୍ରଣ କରିବା ସହ ଶରୀରର ବିଭିନ୍ନ ଅଙ୍ଗକୁ ନଷ୍ଟ କରିବାରେ ସହଯୋଗ କରିଥାଏ। ଗରୁଡ଼ ପୁରାଣ। ଥରେ ଶ୍ରୀକୃଷ୍ଣ ଯମୁନା ନଦୀ କୂଳରେ ଗୋରୁ ଚରାଉଥିଲେ। ଗୋଟିଏ ହରିଣ ହଠାତ୍ ଦୌଡ଼ି ଦୌଡ଼ି ଆସି ଶ୍ରୀକୃଷ୍ଣ ପାଖରେ ଠିଆ ହେଲା। ଏହା ପଛରେ ଗୋଟିଏ ଶିକାରୀ ଦୌଡ଼ି ଦୌଡ଼ି ଶ୍ରୀକୃଷ୍ଣ ପାଖକୁ ଆସିଲା। ହରିଣଟି ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପିତ ଥିଲା ଏବଂ ସେ ଶିକାରୀକୁ ଭୟଭୀତ ଦୃଷ୍ଟିରେ ଦେଖୁଥିଲା। ଶିକାରୀଟି କହିଲା, ମୋତେ ଏହି ହରିଣଟିକୁ ଦେଇଦିଅ, ମୁଁ ଏହାକୁ ଶିକାର କରିବି, ଏହା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଶ୍ରୀକୃଷ୍ଣ ଶିକାରୀକୁ ବହୁତ ପରାମର୍ଶ ଦେଲେ ଏବଂ ଶିକାର ନ କରିବା ପାଇଁ କହିଲେ। ଏଥିରେ ଶିକାରୀ ରାଗିଯାଇ କହିଲା, ମୁଁ ଶିକାର ନ କରିଲେ ବଞ୍ଚିବି କିପରି? ମୋର ଜୀବିକା ଏହିପରି ଅଟେ। ଶିକାର କରି ନିଜ ପରିବାରର ଭରଣ ପୋଷଣ କରୁଛି। ଏଥିରେ କ'ଣ ମୁଁ ଦୋଷୀ ଅଟେ? ଶ୍ରୀକୃଷ୍ଣ ଶିକାରୀକୁ ବୁଝାଇବା ପାଇଁ ଗୋଟିଏ କାହାଣୀ କହିଲେ। ଥରେ ମଗଧରେ ଜଣେ ରାଜା ଶାସନ କରୁଥିଲେ। ତାଙ୍କ ଶାସନ କାଳ ମଧ୍ୟରେ ଥରେ ମରୁଡ଼ିର ପ୍ରକୋପ ହୋଇଥିଲା। ରାଜ୍ୟ ସାରା ଅନ୍ନର ଅଭାବ ଦେଖିବାକୁ ମିଳିଥିଲା। ରାଜା ଏହାର ସୂଚନା ପାଇବା ମାତ୍ରେ ଗୋଟିଏ ସଭାର ଆୟୋଜନ କଲେ। ଏହି ବିଷୟରେ କିଛି ସମାଧାନ କରିବା ପାଇଁ ସମସ୍ତ ମନ୍ତ୍ରିମଣ୍ଡଳକୁ ଆଗ୍ରହ କଲେ। କିଛି ସମୟ ପର୍ଯ୍ୟନ୍ତ ବିଚାର କରିବା ପରେ ଜଣେ ମନ୍ତ୍ରୀ ସଭାରୁ ଉଠି କହିଲେ, ଅନ୍ନ ଉତ୍ପନ୍ନ କରିବା ପାଇଁ ଆମକୁ ବହୁତ ସମୟ ଲାଗିବ, କିନ୍ତୁ ଶିକାର କରି ମାଂସ ପ୍ରଜାମାନଙ୍କୁ ଯୋଗାଇ ଦେଲେ ମରୁଡ଼ିରୁ ରକ୍ଷା ମିଳିପାରେ। ଏହା ଶୁଣି ସମସ୍ତ ମନ୍ତ୍ରୀମାନେ ମଧ୍ୟ ଧୀରେ ଧୀରେ ଏ ପ୍ରସ୍ତାବକୁ ସମର୍ଥନ ଦେଲେ। କିନ୍ତୁ ମହାମନ୍ତ୍ରୀ ଏଥିରେ ସହମତି ଦେଲେ ନାହିଁ। ରାଜାଙ୍କୁ ଗୋଟିଏ ଦିନ ପାଇଁ ଏହି ସଭାକୁ ସ୍ଥଗିତ କରିବା ପାଇଁ ଅନୁରୋଧ କଲେ। ରାଜା ସଭାକୁ ସମାପ୍ତ କରିଦେଲେ। ରାତିରେ ମହାମନ୍ତ୍ରୀ ଜଣେ ମନ୍ତ୍ରୀ ପାଖକୁ ଗଲେ, ଯିଏକି ପ୍ରଜାମାନଙ୍କୁ ମାଂସ ଯୋଗାଇ ଦେବାର ପ୍ରସ୍ତାବ ଦେଇଥିଲେ। ମନ୍ତ୍ରୀକୁ ଯାଇ କହିଲେ, ରାଜାଙ୍କ ଦେହ ସୁସ୍ଥ ନାହିଁ। ବୈଦ୍ୟ ଚିକିତ୍ସା କରି ଦେଖିବା ପରେ ମୋତେ ଏକାନ୍ତ ସ୍ଥାନରେ କହିଲେ, ରାଜାଙ୍କୁ ଅସାଧ୍ୟ ରୋଗ ହୋଇଛି। ତାଙ୍କୁ କୌଣସି ଏକ ଶକ୍ତିଶାଳୀ ତଥା ହୃଷ୍ଟପୃଷ୍ଟ ଲୋକର ମାଂସ ଖାଇବାକୁ ଦେଲେ ରାଜା ଠିକ୍ ହୋଇଯିବେ। ମୁଁ ଭାବୁଛି ଆପଣଙ୍କର ଶରୀରର ମାଂସ ରାଜାଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ଦେହର ମାଂସ ବଦଳରେ ଆପଣଙ୍କୁ 1 ଲକ୍ଷ ମୋହର, କିଛି ସୁନା ସହ ଆପଣଙ୍କୁ ମହାମନ୍ତ୍ରୀ ପଦବୀରେ ସମ୍ମାନିତ କରାଯିବ। ଏହା ଶୁଣି ମନ୍ତ୍ରୀ ଭୟରେ 1 ଲକ୍ଷ ମୋହର ଆଣି ମହାମନ୍ତ୍ରୀଙ୍କୁ ଦେଇଦେଲେ ଏବଂ କହିଲେ, ଏହି କାମ ମୁଁ କରିପାରିବି ନାହିଁ, ମୋତେ କ୍ଷମା କରନ୍ତୁ। 1 ଲକ୍ଷ ମୋହର ମୋ ଠାରୁ ନିଅନ୍ତୁ ଏବଂ ଅନ୍ୟ କାହାକୁ ଅନୁରୋଧ କରନ୍ତୁ। ଏହା ଶୁଣି ମହାମନ୍ତ୍ରୀ ସେଠାରୁ ଚାଲିଗଲେ। ଏହିପରି ସମସ୍ତ ମନ୍ତ୍ରୀଙ୍କ ପାଖକୁ ଗଲେ ଏବଂ ରାଜାଙ୍କ ଅସୁସ୍ଥ ଦେହ ବିଷୟରେ କହିଲେ। ସମସ୍ତେ ନିଜ ଦେହର ମାଂସ ଦେବା ପାଇଁ ରାଜି ହେଲେ ନାହିଁ। ଏହା ବଦଳରେ ମହାମନ୍ତ୍ରୀଙ୍କୁ କିଛି ମୋହର ଦେଇ କହିଲେ, ଆପଣ ଅନ୍ୟ କାହାକୁ ଅନୁରୋଧ କରନ୍ତୁ। ସକାଳ ହେଲା। ସଭାରେ ରାଜା ଆସିଲେ, ସିଂହାସନରେ ବସିଲେ। ଏହା ଦେଖି ସମସ୍ତ ମନ୍ତ୍ରୀ ଚକିତ ହୋଇଗଲେ। ମନେ ମନେ ଭାବିଲେ, ମହାମନ୍ତ୍ରୀ ଆମକୁ ମିଥ୍ୟା କହିଥିଲେ। ମହାମନ୍ତ୍ରୀ ସଭାରୁ ଉଠି ସମସ୍ତ ବିଷୟ ରାଜାଙ୍କୁ ଜଣାଇଲେ ଏବଂ ରାଜା ଏଥିରେ ବହୁତ ଖୁସି ହେଲେ। ମହାମନ୍ତ୍ରୀ ଏହାର ସମାଧାନ କରି କହିଲେ, କିଛି ଶସ୍ୟବହୁଳ କ୍ଷେତ୍ରରେ ଚାଷ ପାଇଁ ଏହି ମୋହରର ଉପଯୋଗ କରାଯାଉ ଏବଂ ରାଜକୋଷରୁ କିଛି ଦିନ ପାଇଁ ପ୍ରଜାଙ୍କୁ ଭୋଜନ ପ୍ରଦାନ କରାଯାଉ। ଏହିପରି କରାଗଲା। କିଛି ମାସ ପରେ ମରୁଡ଼ିରୁ ରକ୍ଷା ପ୍ରଜାମାନେ ପାଇଲେ। ଏହିପରି ଶ୍ରୀକୃଷ୍ଣ ଭଗବାନ ଶିକାରୀକୁ କାହାଣୀ କହିବା ସହ ଉପଦେଶ ଦେଲେ ଯେ ପୃଥିବୀରେ ଥିବା ସମସ୍ତ ଜୀବ ନିଜେ ବଞ୍ଚିବାର ଅଧିକାର ଅଛି। ଆପଣଙ୍କୁ ଜୀବମାନଙ୍କୁ ମାରିବାର କୌଣସି ଅଧିକାର ନାହିଁ। ଶିକାରୀ ଏହା ଶୁଣି କ୍ଷମା ମାଗିଲା। ଶିକାର କରିବା ଆଜିଠାରୁ ବନ୍ଦ କରିଦେବି କହି ଶ୍ରୀକୃଷ୍ଣଙ୍କୁ ପ୍ରତିଶ୍ରୁତି ଦେଲା ଏବଂ ସେଠାରୁ ଚାଲିଗଲା। ବରାହ ପୁରାଣ। ଭଗବାନ ବିଷ୍ଣୁ ବରାହ ପୁରାଣରେ କହିଛନ୍ତି, କୌଣସି ମନୁଷ୍ୟ ମାଂସ ଖାଇ ମୋର ପୂଜା କରେ, ମୁଁ କେବେ ବି ତାର ଭକ୍ତିକୁ ସ୍ୱୀକାର କରେ ନାହିଁ। ସେ ମୋର ଦୋଷୀ ଅଟେ। ଏହିପରି ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କୌଣସି ମନୁଷ୍ୟ ମାଂସ ମଦ ସେବନ କରେ, ତାର ବୁଦ୍ଧି କ୍ଷୀଣ ହୋଇଥାଏ ଏବଂ ନିଜ ଇନ୍ଦ୍ରିୟ ଉପରେ ତାର ନିୟନ୍ତ୍ରଣ ରହେ ନାହିଁ। ସେହିପରି ଅଥର୍ବ ବେଦରେ କୁହାଯାଇଛି, ମନୁଷ୍ୟକୁ କେବଳ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ଏଥିରୁ ସାରାଂଶ ଏହା ଅଟେ ଯେ ଆମ ଶାସ୍ତ୍ରରେ ଜୀବକୁ ହତ୍ୟା କରି ଖାଇବା ବା ମାଂସ ଖାଇବା ନିଷେଧ ଅଟେ। ଏହା ପାପ ଶ୍ରେଣୀରେ ଅନ୍ତର୍ଭୁକ୍ତ।